ଠିକ୍ ସନ୍ଧ୍ୟା 5ଟା ହେବ, ଦାସବାବୁଙ୍କ ଅଫିସରୁ ଫେରିବା ଟାଇମ୍ରେ ହିଁ ଏ ବର୍ଷା କୁଆଡ଼େ ଥିଲା କେଜାଣି, ବିଲକୁଲ ଜୋରସୋରରେ ଷ୍ଟାର୍ଟ ହେଇଗଲା। ମୁଁ ଭାବିଲି, ବାହାରେ ତ ବର୍ଷା ହେଉଛି, କିଛି ଛଣାଛଣି କରି ରଖିଦେଇଥାଏ। ସେ ଅଫିସରୁ ଫେରି କିଛି ଗରମା ଗରମ ଖାଇଲେ ତାଙ୍କୁ ଭଲ ଲାଗେ। ମୋ ପାଖରେ ଏଇ ଗୋଟେ ହିଁ ବଡ଼ କଳା ବାଇଗଣଟି ଥିଲା। ତାକୁ ମଝିରୁ ଦୁଇ ଫାଳ କରି ଏମିତି ପତଳା ପତଳା କରି କାଟିନେଲି, କାହିଁକି ନା ଅଳ୍ପ ତେଲରେ ଛାଣି ହୋଇଯିବ। ବାଇଗଣକୁ ଧୋଇ ସେଥିରେ ସବୁ ମସଲା ଦେଇ ଗୋଳେଇ ଦେଲି। ଏମିତି କରି ରଖିଲେ ନା ବାଇଗଣୀର ଟେଷ୍ଟ ବହୁତ ଭଲ ହୋଇଥାଏ। ଆଉ ଏପଟେ ବେସନରେ ବି ସେଇ ସେମ୍ ମସଲା, ଯେମିତିକା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଅଦା ରସୁଣ ପେଷ୍ଟ, ଖାଇବା ସୋଡ଼ା ଦେଇ ଗୋଟେ ଗାଢ଼ା ବେଟରଟି ବନେଇଦେଲି। ଆମେ ଯେତେବେଳେ ଛୋଟ ଥିଲୁ ନା, ଏମିତି ସ୍କୁଲରୁ ଫେରିବା ଟାଇମ୍ରେ ଯଦି ବର୍ଷା ହେଉଥିବ, ମା ଆମ ପାଇଁ କିଛି ନା କିଛି ଛଣାଛଣି କରି ମୁଢ଼ି ସହ ଖାଇବା ପାଇଁ ଦେଇଥାନ୍ତି। ସେଠୁ ବାଇଗଣକୁ ମସଲା ଦେହରେ ଡିପ୍ କରି ତେଲରେ ଛାଡ଼ିଲେ। ଦୁଇ ପଟ ଏମିତି ହାଲକା ନାଲି ହେବା ଯାଏ ଫ୍ରାଏ କରିନେଲି। ରେଡି ହେଇଗଲା ଆମର ଗରମା ଗରମ ବାଇଗଣ ଭାଜି। ମୋର ଏପଟେ ସବୁ ଛଣାଛଣି ସରିଲା ବେଳକୁ ଦାସବାବୁ ବି ଆସି ଘରେ ପହଞ୍ଚିଗଲେ। କିଛି ଛଣାଛଣି ହୋଇଛି ମାନେ, ଆମେ ତ ବାଲେଶ୍ୱରିଆ, ତା ସହ ମୁଢ଼ି, ପିଆଜ, କଞ୍ଚା ଲଙ୍କା ପକେଇ ପାଗଟେ ନ କରି ଖାଇଲେ ଆମର ତ ମନ ଶାନ୍ତି ହେବନି। ଆଉ ସବୁ କିଛି ରେଡି କରି ବସିଗଲୁ ଆମେ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।